ନୂଆବର୍ଷର ଆଗମନ ଅଫିସର ଗୋଲଟେବୁଲ ବୈଠକଟେ ବସିଥିଲା କାହିଁକିନା ଜାଣିଛନ୍ତି ଭୋଜିଟା ହେବ ଆଉ ସେଥିପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଭୋଜିର ମାର୍କେଟିଂରେ ଆଉ ତା ପରଦିନ ଯାଇ ପହଞ୍ଚି ଯାଇଥିଲୁ ଭୋଜିର ସ୍ପଟ୍ରେ। ଦେଖନ୍ତୁ ଆମର ମଟନ୍ ଆଉ ମାଛ ସବୁ ଧରିକି ଆମ ଭାଇ ପଳେଇ ଆସିଲେ। ହଁ ହଁ ଲଗଉଛି ମ ତମେ କହିବ ପୁଣି ଆମେ ଶୁଣିବୁନି। ଏଇ ନିଅ ଗ୍ୟାସ୍ ଲଗେଇଦେଲି ଏବେ ରୋଷେଇ କର। ଭୋଜି ପ୍ରିପାରେସନ୍ଟା ଆଜ୍ଞା ମଟନ୍ରୁ ଆରମ୍ଭ ହୋଇଥିଲା ଯେଉଁଠି ଆମର ବଡ଼ ଦେଇଥିବେ ଆମକୁ କିଛି ବି ଆଜ୍ଞା କରିବାକୁ ପଡ଼ିବନି। ତଥାପି ଆମର ବଡ଼ ଭାଇ ଜଣେ ତାକୁ ଘାଣ୍ଟି ଦେଲେ। ମୁଁ ଟିକେ କ୍ୟାମେରା ଆଗକୁ ଆସିବା ପାଇଁ ମୁଁ ବି ଟିକେ ଚଟୁ ଧରିକି ଆଜ୍ଞା ଏପଟ ସେପଟ କରି ଛାଣିଦେଲି। ସେକେଣ୍ଡ ଆଇଟମ୍ଟି ହେଇଥିଲା ଆଜ୍ଞା ଆମର ମଧ୍ୟରେ କିଛି ଶାକାହାରୀ ଲୋକ ଥିଲେ ସେଥିପାଇଁ ତାଙ୍କ ପାଇଁ ହେଇଥିଲା ଆମର ପନିର ପରେ ପୁଣି ମାଂସାହାରୀଙ୍କ ପାଇଁ ଚିଲି ମାଛର ଆୟୋଜନ କରାଯାଇଥିଲା ସେଥିପାଇଁ ଆମର ବିନି ଦିନ ବସିକି ଏଠି ମାଛକୁ ଛାଣି ପକାଇଲେ। ଗୋଟେ ପରେ ଗୋଟେ ସବୁ ଆଇଟମ୍ ପ୍ରିପାରେସନ୍ ଏକା ସାଙ୍ଗରେ କରାଯାଉଛି ମୁଁ ନିଜେ ବି ଜାଣିପାରୁନି ଆଜ୍ଞା କେଉଁଟା କେଉଁ ଆଇଟମ୍। ପାଣି ପକେଇଲା ତ ଚିରି ପକେଇଲା ଆଉ ସମାନ ହଉନି ମଝି ଥିଲା ହଉନି। ଭୋଜିରେ ଆଜ୍ଞା ବିଭିନ୍ନ ପ୍ରକାର ଲୋକ ଦେଖିବାକୁ ପାଇବେ ଆଜ୍ଞା କିଏ ରୋଷେଇ କରୁଥିବେ କିଏ ତାଙ୍କୁ ସାହାଯ୍ୟ କରୁଥିବେ ଆଉ କେତେଜଣ ଥାଆନ୍ତି ଆଜ୍ଞା କ୍ୟାମେରା ଆଗକୁ ଆସିକି ମିଛଟାରେ ଖାଲି ଡକ୍ଚି କଡ଼େଇ ଧରି ଘାଣ୍ଟି ପକାଇବେ ଯେମିତି ମୋ ଭଳିଆ। ଆଉ କେତେଜଣ ଥିବେ ଏଇ ପିଲା ଭଳିଆ ଆଜ୍ଞା ନିରୋଳାରେ ଏକୁଟିଆ ବସି ଫୋନ୍ ଦେଖି ଦେଖି ଲୁଚିକି ଖାଉଥିବେ ଆଙ୍କର ଭୋଜିରେ କିଛି ଲେନଦେନ ନାହିଁ। ଆଉ ଏପଟେ ଗୋଟେ ପରେ ଗୋଟେ ଆମର ସବୁ ଆଇଟମ୍ ଆଜ୍ଞା ରେଡ଼ି ହେଇସାରିଲାଣି ଦେଖୁନାହାନ୍ତି କ'ଣ କ'ଣ ଆଇଟମ୍ ହେଇଛି। ହେଇଛି ମଟନ ଏଟା ଚିକଣ ଏଟା ହଉଛି ଚିକଣ ସେଟା ନାଲି ଆମ୍ବ ଏଟା ଚିକଣ ସେଟା ପାମ୍ପଡ ଏଇଟା ଟିକେ ପନିର। ଭୋଜି ହେବ ପୁଣି ଗ୍ରୁପ୍ ଫଟୋ ନହେଲେ କ'ଣ ଆଜ୍ଞା ଚଳିବ ସେଥିପାଇଁ ଆମେ ଆସି ନିଜ ନିଜ ଜାଗାରେ ପୋଜ୍ ଦେଇ ଠିଆ ହେଇଗଲୁ ଆମର ଗ୍ରୁପ୍ ଫଟୋ ପାଇଁ। ତାପରେ ଆସିଲା ଖାଇବା ପାଳି। ଖାଇବାରେ ଆଜ୍ଞା ଆମର ସେଲ୍ଫ ସର୍ଭିସ୍ ଥିଲା ନିଜେ ବାଢ଼ ନିଜେ ଖାଅ। ସେଥିପାଇଁ ଜଣ ଜଣ କରି ଆଜ୍ଞା ଖାଇବା ଆରମ୍ଭ କରିଥିଲେ। ଭୋଜିଟା କେମିତି କ'ଣ ହେଇଛି ଆସନ୍ତୁ ପଚାରି ସମସ୍ତେ ବୁଝିବା। ଦିଦି କେମିତି ଲାଗୁଛି? ଓକେ ଓକେ ମାଉସୀ ପ୍ଲିଜ୍ ମାଉସୀ କେମିତି କ'ଣ ଲାଗୁଛି ପୁରା ଗାଉ ଗାଉ ଓକେ। ଦେନ୍ ମୁଁ ମୋ ପ୍ଲେଟ୍ ଧରିକି ବସି ପଡ଼ିଥିଲି ଖାଇବା ପାଇଁ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଥିଲା ଆଜ୍ଞା। ଆଉ ଲାଷ୍ଟ ଯାହା ଯେତକ ବଳିଲା ତାକୁ ଜଣ ଜଣ କରି ସମସ୍ତଙ୍କ ପାଇଁ ପାର୍ସଲ କରାଗଲା। ତାପରେ ଆସିଥିଲା ଆଜ୍ଞା ବାସନ ମଜା ପାଳି। ମିଶି ମାସିକି ସମସ୍ତେ ବାସନ ମାଜି ସାରିବା ପରେ ଷ୍ଟାର୍ଟ ହେଇଯାଇଥିଲା ଆମର ଟିକେ ନାଚ ପ୍ରୋଗ୍ରାମ୍। ଦେଖ ଆମର ଭାଇମାନେ ସବୁ କେମିତି ନାଚୁଛନ୍ତି କିଏ କୁଚିପୁଡ଼ି ନାଚିଲାଣି ତ କିଏ ଓଡ଼ିଶୀ କିଏ ଛଉ ତ କିଏ ଚମ୍ପୁ ଆଉ ଏ ଦାଦା ତ ଆମର ନାଚିଲେଣି ଧୁରନ୍ଧର ଆଉ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରିବେ ନହେଲେ କରିବେନି ଆଉ। ରହୁଛି ଜୟ ଜଗନ୍ନାଥ।